ଆସିବି ଅଫିସ ଗଲି ବୋଝ ତ ଦେଖିନି ନା ମୁଣ୍ଡ ଭାରି ଗୁଳି अरे वाह एक दिन मौसम देखी आसছি ये मो दीपा महुरी बजेबार एकदम माहिर ବାପା ନମସ୍କାର ତମ କଥା ଆମର ସବୁବେଳେ ପଡେ ଜିତ କହ ଆମ ଦୀପା ବାପା ଆଗରେ ଆରେ ତମ ଦିନ ଆସିଲେ ମୁଁ ସବୁ ଛାଡ଼ି ଆସିବି कौन की आसीबोली से ଯେ ପୁଣି ନାଇଁ ମୁଁ କଣ କହୁଥିଲି କି ଦୀପା ବାପା ଏଇଠି ରହିଯାଉ ବାପା ବୋଉ ପ୍ରାର୍ଥନାରେ ରହିଯାଉ ରେଗୁଲାର ସେ ତ ଅପ ମୋର କେନୁ ଓ ଆଦৌ ବ୍ୟସ୍ତ ହବା ଦରକାର ନାହିଁ ଏଇ ସଙ୍ଗେ ସଙ୍ଗେ ଗଲି ଆସିବି ତମେ ଏଠି ବସିବ ମୁଁ ପୋଲିସ ସେସବୁ କିଛି ଆବଶ୍ୟକତା ନାହିଁ ରାଜ କାହିଁ କରୁଛ ଜିତୁ ଯେମିତି ତମର ଗୋଟେ ଭାଇ ମୁଁ ସେମିତି ତମର ଗୋଟେ ଭାଇ ପ୍ଲିଜ ବସ জীবনটা চালে যাওয়া সব যন্ত্রণার মুক্তি পেলে চালাটা যেতে চেষ্টা করছে এই নিয়মতি दौड़ जाइए मत देखी बापा बहुत खुशी पागल हो गले मत देखा जिते घर भर को जाए बापा बो मो द्वार बंधे लक्ष्मण लाजरी लुचिकी पड़े मत गोटे मूर्ख भूलिया मत बहुत पाठ पढ़ी बड़ अफिसर हम से तो बहुत खुशी रखा जेतु बात मथारे सिंदूर देइची हो मो दीपा मथारे सिंदूर देइची एले से सिंदूर स्वामीर सिंदूर नुह से सिंदूर देवी मां को मथारे सिंदूर केवल बाबा मुको कथा रखियो भाई ए दीपा को देवी सदीका मथारे सिंदूर देइची ए भाई दीपा बा केवल मो कांदू भाई केवल मो कांदू घर ढिवाड़ी जात्रा सब बिक्री कर दी आसी एबे दीपा को चुप रे घर ढिवाड़ी बिक्री देखो दीपा को भलो करिया कथा कहू कोन हिची अरे मोपरा पकाउची दीपा कोन हिची दीपा पर लक्ष्य आंसर आजकल एति भावुची मो दीपा को भलो करते ओ दीपा ତମ ମନ ଦୁଃଖ କରିବେନି ପୁରା ଦୀପା ବାପାକୁ ସାହସ ଦିଅ ए संगो ए टंका करो କିସ ଦୀପା ବାପାକୁ ଭଲ କରିବା ପାଇଁ ଘର ଦେଇ ଘର ତ ବିକ୍ରି କରିବ ଆଉ କିଛି ସମ୍ବଳ ଗରିବ ଲୋକ ଅଗଲେ ଖାଉଛ ଆଉ କଣ କରୁଛ କିଛି ଶାସ୍ତ୍ର ପାଇଁ ସବୁ କିଛି ବିକ୍ରି କରୁଛ ଏ ସାଙ୍ଗ ବି ଟଙ୍କା ତୁ ରହ ଆରେ ଦୀପା ବାପାଙ୍କୁ କିନ୍ତୁ ଦବୁ ମୋର କେହି ନୁହଁ ତୁ ଦଉଥିଲେ ମୋ ସାଙ୍ଗରେ ଫୋନରେ କଥା ହେଇକି ସବୁ ନିଷ୍ପତ୍ତି ସାରିଛୁ କାରଣ ମୁଁ ଏକା ତୋ ଭାଇ ନୁହଁ ଆମ ଦି ଜଣ ଆଉ ସେଇଥିପାଇଁ ମତେ ମମତା ଡୋରି ଏମିତି ବାନ୍ଧିଦେଲ ଘର ଦ୍ୱାର ବନ୍ଦ କରି ଦେଇ ଯାଇପାରିଲିନି ଠିକ ଅଛି ସମସ୍ତେ ଯାଅ ସେ ଜଗନ୍ନାଥ ପାଖକୁ ଯିବା ସେ ଜଗନ୍ନାଥ ଚାହିଁଲେ ଦୀପାକୁ ଭଲ କରିବ ଆରେ ଚାଲ